ମା ସମଲେଇ ଆଶା କରୁଛେ ଆପଣମାନେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେ। ଆଉ ଆଜି ଏଇଟା ଟାଇମ୍ ହେଇଗଲାନ 7:30 ଓ ଆମେ ଏଇଟା ଗୋଟେ ଜାଗାକେ ଯିବାର୍ ଲାଗି ବାହାରିଛୁ। ତ ସେଇଟା ଗୋଟେ ମନ୍ଦିର ନିକେ ଯିମୁ। ତ ଚାଲୁନ କେନ୍ ମନ୍ଦିର ନିକେ ଆମେ ଯାଉଛୁ ଦେଖାଉଛେ ବାଟା ମୁଇଁ। ଯଦି ଆପଣମାନେ ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରି ବୋଲେ ସବସ୍କ୍ରାଇବ୍ କରିଦେବେ, ତାର ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍କେ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ଟା ମିଳିଯିବା। ଆମେ ଯିମା ଆଜିକା ଗୋଟେ ବଢ଼ିଆ ମନ୍ଦିର ବୋଲି, ଯେନ୍ଟାକି ଆମର୍ ଗାଁରେ ସେ ମନ୍ଦିରଟା ଅଛେ। ଆଉ ଦେବୀ ମା ମନ୍ଦିର ନିକେ ଯାଉଛୁ, ଆଉ ମନ୍ଦାର ଫୁଲ ନଥିବା ହେଡ଼ ତ ଭଲ ଲାଗେ। ତ ଚାଲୁନ ଆମେ ମନ୍ଦିରନୁ ବୁଲି ଆସମା। ଆମର୍ ଘରନୁ ବାହାରି କରି ଇ ରାସ୍ତା ଅଛେ। ତ ଇ ରାସ୍ତା ପରେ ଦେଖୁନ୍ ଆଗଡ଼େ ଗୋଟେ ଇଲେକ୍ଟ୍ରିକ୍ ଖମା ଅଛେ। ତ ଇଲେକ୍ଟ୍ରିକ୍ ଖମାରୁ ଇଆଡ଼କେ ମୁଡ଼ି କରି ଆସିଲେ ଆମର୍ ଘର ପଡ଼ସି ଇଆଡ଼େ। ଆଉ ଇଟା ଆମେ ସରାଜକେ ଧରିକି ଯାଉଛୁ ସାଙ୍ଗେ, କେହେଲେ କି ବାଟେ ଖେଳୁଥିଲା ଆଉ ଆମକୁ ଦେଖିଲା ବେଲେ ଇ ଆମର୍ ସାଙ୍ଗେ ଯାଉଛେ ଇଟା ବୁଲି। ଆଗଡ଼େ ମୋର ଦୁଇ ଝିଅ ଯାଉଛନ୍, ଆଉ ମୁଇଁ ଆଉ ମୋର ନାନୀ ଆଉ ସରାଜ, ଆମେ ତିନି ଜଣ ପଡ଼ିଆଡ଼େ ପଡ଼ିଆଡ଼େ ଯାଉଛୁ ତାଙ୍କର। ତ ଦେଖୁନ୍ ଆମର୍ ଗାଁ କେନା ଦିଶୁଛେ ଯେ। ତ ଚାଲୁନ୍ ଦେଖମା ଆମର୍ ଗାଁକେ। ନାନୀ ଯାଉଛି ଦୁକାନକେ ଧୂପକାଠି ଆଣବାର୍ ଲାଗି। ଆମେ ଧୂପକାଠି ଆଣିଲା ପରେ ଯାଇକି ଯିମୁ, ଏମାନେ ଯାଉଛନ୍ ଆଗକେ ଆଗକେ। ତ ଆଗଡ଼େ ଦେଖୁନ୍ ଆମର୍ ଗାଁର କ୍ଲବ ଘର ଅଛେ, ଗାଡ଼ିମାନେ ରଖାହେଇଛେ ସେ ପାଖେ। ଆଉ ତାର୍ ପାଖେ ଗୋଟେ ହ୍ୱାଇଟ୍ କଲର୍ର କାନ୍ଥି ଦିଆହେଇଛେ, ଗୋଟେ ଘର ବାଗିଟା ଅଛେ, ସେଟା ହେଉଛେ ସେଣ୍ଟ୍ରାଲ ବ୍ୟାଙ୍କ ଆମର୍ ଗାଁର। ଏଇଟା ସେଣ୍ଟ୍ରାଲ ବ୍ୟାଙ୍କ ଏ ଦେଖୁନ୍। ଆଗେ ଗୋଟେ ବଡ଼ ବାଉଣ୍ଡ୍ରିଟେ ଅଛେ ଦେଖୁନ୍, ଇଟା ହେଉଛେ ଆମର୍ ହାଇସ୍କୁଲ ଯେନୁ ମୁଇଁ ପଢ଼ୁଥିଲି ହାଇସ୍କୁଲରେ। ଆଉ ଇଆଡ଼େ ଅଛେ ଆମର୍ ଗାନ୍ଧୀ ଛକ, ଯେନ୍ଟାକି ଆମର୍ ଗାଁର ମେନ୍ ଛକ୍ ଏ ଏଇଟା। ଆଉ ଇଆଡ଼େ ଅଛେ ଦେଖୁନ୍ ଆମେ ସିଧା ରାସ୍ତା ଯିମୁ, ଇଆଡ଼େ ମନ୍ଦିର ଅଛେ, ଆଉ ଏଇଟା କୁସୁଡ଼ାକେ ଯିବାର ରାସ୍ତା ଏ। ତ ଚାଲୁନ୍ ଦେଖୁନ୍ ଆଗକେ ଭିଡ଼ିଓଟା। ଆମର୍ ସାଙ୍ଗେ ଅଛେ ଆମର୍ ସ୍ୱରାଜ ବି ଯାଉଛେ। ସ୍ୱରାଜ ହାଇ କରିଦେ, ହାଇ କରିଦେ ସ୍ୱରାଜ। ତ ଆମେ ସ୍ୱରାଜକେ ବି ନେଇକରି ଯାଉଛୁ, ବାଟେ ମଜା କରସି ବୋଲିକରି। ବାକି ଏହା ତ ମଜା ନା କରବା, ଟିକେ ସୁତର ପାତର ହେଇଯାଇଛି, ଟିକେ ମଜା କରିନବ। ସ୍ୱରାଜ କେବଳ ଜ୍ୱର ହଉଛେ, ତ ହେଥର ଲାଗି ଟିକେ ସୁତର ହେଇଯାଇଛି, ନହେଲେ ଉତ୍ପାତ ତ ଦୁନିଆ ଭର ଶିଖିଛେ। ତ ଦେଖୁଥନ୍ ଆମର ଗାଁ, ଆଉ ଚାଲୁନ୍ ମନ୍ଦିର ଯିମା। ଏକାଦଶୀ ଆଉ ମା କରମସାନୀଙ୍କର ଦିନ ଆଜିକା। ତ ଆମେ ମା କରମସାନୀ ମନ୍ଦିରକେ ଯାଉଛୁ ଆମର ଗାଁର। ତ ଚାଲୁନ୍ ଦେଖମା ସେ ମନ୍ଦିରଟା କେନୁ ଅଛି ଯେ। ହଁ ଆମର ଗାଁ ସୁରକ୍ଷିତ ରହିବା କହୁଛେ ଇ। ତ ଚାଲନ୍ କରମସାନୀ ମନ୍ଦିର କେନୁ ଅଛି ମୁଇଁ ଦେଖଉଛେ ଆପଣମାନଙ୍କୁ। ଏଇଟା ମୁଇଁ, ମୋ ନାନୀ ଆଉ ମୋର ଦୁଇ ଝିଅ ଆଉ ସ୍ୱରାଜ ହେଇକରି ମିଶିକରି ଯାଉଛୁ ମନ୍ଦିରକେ। ଆପଣମାନେ ବି ଚାଲୁନ୍ ମନ୍ଦିରକେ, ଆପଣମାନେ ବି ଚାଲୁନ୍ ବୁଲି ଆସିବେ ଆମର କରମସାନୀ ମନ୍ଦିରନୁ। ଆମର ଗାଁର ଇ ସାଇଡ଼କେ ଦେଖୁନ୍ ବହୁତ ଗ୍ରୀନ୍ ଗ୍ରୀନ୍ ଲାଗ୍ସି, କେହେଲେ କି ଇଆଡ଼େ ବେଶୀ କ୍ଷେତ ଖୋଲା ଅଛେ, ଆଉ ଇଆଡ଼େ ପ୍ରାୟ ସମସ୍ତେ ଚାଷବାସ କରସନ୍। ତ ସମସ୍ତଙ୍କ ଡୁଲିରେ ଇଆଡ଼େ ଧାନ ଧୁନା ଲଗା ହେଇଛେ, ହେଥିର ଲାଗି ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଲାଗୁଛେ। ହେଇତେକେ ଦେଖୁନ୍ କାର୍ଟୁନ୍ ମାନଙ୍କର ବାଗି ପୁରା ମଜା କରତେ ଯାଉଛେ ବାଟେ। ଆଉ ଇ ଏନ୍ତା ମଜା କରସି, ଟାଇମ୍ କେ ଦେଲେ ସରି ଆସି, ବାଟ୍ କେ ଦେଲେ ସରି ଆସି ଜଣା ନାଇଁ ପଡ଼େ, ହେଥିର ଲାଗି ଏଇଟା ସାଙ୍ଗେ ପଲେଇ ଆସିଛେ ମଜା କରବାର୍ ଲାଗି। ପାର୍କଟା ବି ଆଜିକା ବହୁତ ବଢ଼ିଆ ଥିଲା ଦେଖୁନ୍, ଖରା ବି ନାଇଁ କରବାର୍ କି ବର୍ଷା ବି ନାଇଁ ହୁଏ, ଇହାଦେ ମଝିରେ ମଝିରେ ଏନ୍ତା ପାର୍କ କରିଛେ ଦେଖୁନ୍, ତ ବହୁତ ବଢ଼ିଆ ଲାଗୁଛେ। ଆଉ ଦେଖୁନ୍ ଆଗକେ ଆମର ଗୋଟେ ବନ୍ଟେ ଅଛେ, ଆଉ ତାର୍ ପରେ ଆଉ ପାଣିର ସୁବିଧା ତାର ମାନେ ଆଖେ ପାଖେ ଟିକେ ନାଇଁନ, ସେଥିର ଲାଗି ଇନୁ ଆମେ ପାଣି ବୁଡ଼ାମୁ ଆଉ ପାଣି ନେଇକରି ଯିମୁ ପାଣି ଢାଲବାର୍ ଲାଗି। ମୋର ସାନ ଝିଅ ଯାଉଛନ୍ ଏଇଟା ପାଣି ବୁଡ଼ାବାର୍ ଲାଗି। ଇନର ପାଣି ଟିକେ ଭଲ ହେଇଥିସି ଦେଖୁନ୍, ମଇଲା ମୁଇଲି ବି ନାଇଁ ହୁଏ, ପାଣି ଭଲ ଲାଗୁଛେ, କ୍ଲିଅର କ୍ଲିଅର ଦିଶୁଛେ ପାଣିଟା। ଆଉ ଇନୁ ଗଧାଗୁଧି ବି କରସନ୍ ଲୋକ, ତ ଇନୁର ପାଣି ନେଇକରି ଯିମୁ। ଆଗକେ ନଳକୁଆ କି ବନ୍ଦ ମୁନ୍ଦା ବି କିଛି ନାଇଁନ, ଇ ବନ୍ଦକେ ନୂଆ ବନ୍ଦ ବୋଲସନ୍। ଆଉ ଇତାର ବି ଚାରିଆଡ଼େ ଦେଖୁନ୍ ଗ୍ରୀନେରୀ ଗ୍ରୀନେରୀ ଲାଗୁଛେ, ବହୁତ ବଢ଼ିଆ ଲାଗ୍ସି ଇ ରାସ୍ତାରେ ଆସବାର୍ ଲାଗି। ଆମେ ଇଟା ପହଞ୍ଚି ଗଲୁନ କରମସାନୀ ମନ୍ଦିରକେ, ଆଉ ଇଟା ନୂଆ ନୂଆ ଜଷ୍ଟ ବନା ହେଉଛେ, ହେଥିର ଲାଗି ସିମେଣ୍ଟେଡ଼ କରାହେଇଛେ, କଲର୍ ଫଲର୍ ଟିକେ କିଛି କରା ନୁହେଁ ହେବାର ତେଲ, ହେନ୍ତି ସବୁ କମ୍ପ୍ଲିଟ୍ ନାଇଁ ହେବାର ତେଲ। ତ ଇନୁ ଇଟା ପୂଜା କରୁଛନ୍, ଇମାନେ ହିଁ ପୂଜା କରସନ୍ କରମସାନୀ ମନ୍ଦିରନୁ। ତ ଦେଖିଦଉନ୍ ସବୁଆଡ଼େକେ ଟିକେ କରମସାନୀ ମନ୍ଦିର କେନ୍ତା ହେଇଛେ ଯେ।
ଯେତେବେଳେ ଆରମ୍ଭରୁ ପୂଜା କରାହେଇଥିଲା, ଇ କର୍ମା ଗଛ ତଳେ ସ୍ଥାପନା କରାହେଇକରି କରମସାନୀ ମାଙ୍କର ପୂଜା କରାହେଇଥିଲା। ଆଉ ଆରେ ସାଇଡ଼୍ରେ ବି ଗୋଟେ ମନ୍ଦିରଟେ ଅଛେ, ଯେନୁ କରମସାନୀ ମାଙ୍କର ମୂର୍ତ୍ତି ସ୍ଥାପନା କରାହେଇଛେ। ଦେଖୁନ୍ ଇମାନେ ଯେନ୍ ପୂଜା କରୁଛନ୍, ଡେଲି ଇମାନେ ଇ ଜାଗାରେ ପୂଜା କରସନ୍। ଇମାନେ ପୂଜା କରିସାରିଲା ପରେ ବାକି ଯେନ୍ମାନେ ଆସିଛନ୍ ସେମାନେ ପୂଜା କରସନ୍, ନହେଲେ ଇମାନଙ୍କୁ କହିଲେ ବି ଇମାନେ ସେ ପୂଜାକେ କରିନେସନ୍। ଆସୁନ୍ ଟିକେ ଦେଖ୍ମା ମାଙ୍କର ପୂଜା ସେ କେନ୍ତା କରି କରୁଛନ୍ ଯେ। ସେମାନଙ୍କର ପୂଜା କରିସାରିଲା ପରେ ଏଇଟା ମୋର ସାନ ଝିଅ ଆଇଛନ୍ ପୂଜା କରିବା ଲାଗି। ଆଉ ଆମେ ଯେତିକି ଜଣ ଯାଇଥିଲୁ ସମସ୍ତଙ୍କ ନାଁରେ ଗୋଟେ ଗୋଟେ ଦୀପ ଲଗେଇଛୁ, ସେ ଗୋଟେ ଦୀପରେ ହିଁ ସମସ୍ତଙ୍କଟା ଅଛି, ଦୀପ ଲଗା ହେଇଛେ। ତ ଇ ମୋର ଝିଅଟା ପୂଜା କରିନେବେ ଏଇ ଜାଗାରେ, ଆମେ ଫୁଲ ଫୁଲା ଚଲ ଚୁଲା ଟିକେ ଚଢ଼େଇ ନେମୁ ଆଉ ପୂଜା କରମୁ। ଆମେ ଯେନ୍ ପୂଜା ସାମାନ ଆଣିଥିଲୁ ସେଥିର ସାଙ୍ଗେ ଇ ଲାଲ ଶାଢ଼ୀଟା ବି ଆଣିଥିଲୁ କରମସାନୀ ମାଙ୍କୁ ପିନ୍ଧାବାର୍ ଲାଗି। ସେଟାକି ଆମେ ଇ କର୍ମା ଗଛକେ ପିନ୍ଧାମୁ। ଆଉ କରମସାନୀ ମା ହିଁ ଇ କର୍ମା ଗଛ ତଳେ ଅଛନ୍, ତ କର୍ମା ଗଛ ପିନ୍ଧିଲେ ବି କରମସାନୀ ମାଙ୍କୁ ପିନ୍ଧାଲା ବାଗିଟା। ତ ଦେଖୁନ୍ ଇ ଭିତରକେ ମୁଇଁ ଦେଖଉଛେ, ଟିକେ ଭିତରଟା ଏନ୍ତା ଦିଶୁଛେ। ଇ ଉପରେ ଯେନ୍ ଗୋଟେ ଢପା ହେଇଛେ ସିମେଣ୍ଟେଡ୍ କରା ହେଇକରି, ଇଟା ଆଗରୁ ନାଇଁ ଥାଇ, ଇଟା ବର୍ଷା ବର୍ଷି ହେଲେ ଦୀପ ଦୁପା ଲଗାବାର୍ ଲାଗି ଟିକେ ପ୍ରୋବ୍ଲେମ୍ ହେସି, ଲିଭି ଯାଇସି ବୋଲିକରି ଇ ଉପରେ ଇଟା ଏନ୍ତା କରିନେଇଛନ୍, ଛାଉଣି କରିନେଇଛନ୍। ଏଟାକେ ଶାଢ଼ୀକେ ଟିକେ ସେଟ୍ କରିସାରିଲା ପରେ ଏଇଟା ନାନୀ ଯାଉଛେ କର୍ମା ଗଛକେ ଶାଢ଼ୀ ପିନ୍ଧାବାର୍ ଲାଗି। ଆଉ ସେମାନେ ବି ଟିକେ ହେଲ୍ପ କରି ଲାଗୁଛନ୍, ଝିଅ ଆଉ ସେ ଯେନ୍ ପୂଜା କରୁଥିଲେ ଏମାନେ। ସାନ ଝିଅ ପୂଜା କରିସାରିଲା ପରେ ଏଇଟା ମୋର ଆର ଝିଅ ବି ପୂଜା କରିସାରିଲେନ, ଆଉ ତାପରେ ମୁଇଁ ଯିମି ଏଇଟା ପୂଜା କରିବାର୍ ଲାଗି। ମୋତେ ତ କରମସାନୀ ମାଙ୍କୁ ବହୁତ ବିଶ୍ୱାସ ଲାଗ୍ସି। ମୋର ଗ୍ରାଜୁଏସନ୍ ସରିଲା ପରେ ଯେତେବେଳେ ମୁଇଁ କିଛି କାମ ଧାମ ନାଇଁ କରୁଥିଲି, ମୋତେ ପୁରା ଘରେ ବସି ବସି ବେକାର ଲାଗିଯାଇଥିଲା ନ। ଆଉ ସେ ଟାଇମ୍କେ ସୋନପୁରକେ ମୁଇଁ ଡେମୋ କ୍ଲାସ୍ ଦେଇଯିବାର୍ ଲାଗି ବାହାରିଥିଲି। ଆଉ ତାର ଆଗର ଦିନ ମୁଁ ଯାଇଥିଲି କରମସାନୀ ମନ୍ଦିରକେ, ଗଭର୍ଣ୍ଣମେଣ୍ଟ ଜବ୍ ତ ନାଇଁ ହେଲା ନାଇଁ, ପ୍ରାଇଭେଟ୍ ଜବ୍ଟେ ହେଲେ ହେଇଯାଉ ବୋଲିକରି ମୁଇଁ ସେନୁ ଭଗବାନଙ୍କୁ ମାଗିଥିଲି। ଆଉ ସେନ୍କେ ଯାଇଥିଲି ମୁଇଁ ଡେମୋ କ୍ଲାସ୍ ଦେବାର୍ ଲାଗି, ତ ସେନ ବହୁତ ଲୋକ ଡେମୋ କ୍ଲାସ୍ ଦେବାର୍ ଲାଗି ଆସିଥିଲେ, ବାକି ମୁଇଁ ବି ସେନୁ ସିଲେକ୍ଟ ହେଇଥିଲି। ତ ଭଗବାନଙ୍କର ଆଶୀର୍ବାଦ, ମା କରମସାନୀଙ୍କର ଆଶୀର୍ବାଦ ଆଉ ମୋର ପରିଶ୍ରମ ଲାଗି ମୁଇଁ ସେ ଜବ୍ଟା ପାଇପାରିଲି। ଗଭର୍ଣ୍ଣମେଣ୍ଟ ଜବ୍ ନାଇଁ ହେଇଥାଉ ପଛେ, ପ୍ରାଇଭେଟ୍ ଜବ୍ଟେ ହେଲେ ମୁଇଁ ପାଇଲି ବାଗି ଲାଗ୍ଲା ମୋତେ। ଆଉ ସେତ୍କି ଦିନ ସେ ମୋତେ କରମସାନୀକେ ବହୁତ ବିଶ୍ୱାସ ଲାଗ୍ସି, ଯେନ୍ କାମ ହେଲେ ମୁଇଁ ପହିଲା କରମସାନୀ ମାଙ୍କ ନାଁ ନେସି, ତାପରେ ସେ କାମଟା ଆରମ୍ଭ କର୍ସି। ଆମେ ଇନୁ ପୂଜା କରି ସାରିଲୁନ, ଇହାଦେ ଆମେ ଆରେ ମନ୍ଦିରକେ ଯିମୁ, ଯେନୁକି ମୂର୍ତ୍ତି ସ୍ଥାପନା କରାହେଇଛେ ସେ ମନ୍ଦିରକେ ଯିମୁ ଇହାଦେ। ତ ଚାଲୁନ୍ ଦେଖ୍ମା ସେ ମନ୍ଦିରଟାକ। ଇଟା ଦେଖୁନ୍ କରମସାନୀ ମନ୍ଦିର, ଯେନ୍ଟାକି ନୂଆଟା ବନା ହେଇଛେ, ଆଉ ଇ ଜାଗାରେ ମୂର୍ତ୍ତି ସ୍ଥାପନା କରାହେଇଛେ। ତ ଇ ମନ୍ଦିର ଦେଖ୍ବାର୍ ଲାଗି ଏନ୍ତା ଦିଶୁଛେ, ଦେଖୁନ୍ କର୍ମା ଗଛର ପାଖେ ଅଛେ, ବାକି ଇ ସାଇଡ଼୍ରେ ଅଛନ୍ ସେ ଆରମ୍ଭରୁ ସ୍ଥାପନା ହେଇଥିବାର ମୂର୍ତ୍ତିଟା, ଆଉ ଇନୁ ଯେନ୍ଟାକି ପ୍ରତିଷ୍ଠା କଲାବେଳେ ମନ୍ଦିର ସ୍ଥାପନା ହେଇଛନ୍ ସେ ମୂର୍ତ୍ତିଟା ଅଛନ୍। ମାଙ୍କର ମନ୍ଦିରକେ ଗଲେ ତ ଗୋଟେ ଅଲଗା ଶାନ୍ତି ଲାଗ୍ସି, ଯେନ୍ତାକି ଜଣେ ଆଗରେ ଠିଆ ହେଇଛି ଆଉ ନିଜର ସବୁ ଦୁଃଖେ ଶୁଣୁଛେ, ଆଉ ସେ ବି କାନ୍ଦି ପକଉଛେ ବାଗି ଲାଗ୍ସି। ତ ମୁଇଁ ହେନ୍ତା ଯେବେ ଯାଏସି, ମୁଇଁ ବସିକରି ପହେଲା ଘଣ୍ଟେ ଅଧା ଘଣ୍ଟା ପୂଜା କର୍ସି, ମୋର ଆଉ ମାଆକେ ବସିକରି ଦେଖୁଥିସି। ତ ମୋତେ ଭଲ ଲାଗ୍ସି, ଇ ଜାଗାକେ ଆସିକରି ପୁରା ଶାନ୍ତି ଲାଗିଯାଏସି, ଯେତେ ବି ମନର ଅଶାନ୍ତି ଥାଉ ଇ ଜାଗାକେ ଆସିକରି ମୋର ଦୂର ହେଇଯାଏସି ଅଶାନ୍ତିଟା। ଆଉ ମାଆଙ୍କୁ ପୁରା ଦେଖୁଥିବେ ବେଲେ ଲାଗ୍ସି କି ମାଆ ପୁରା ଆସିକରି ଠିଆ ହେଇଛନ୍ ଓ ଆଶୀର୍ବାଦ ଦେଉଛନ୍ ବାଗି ଲାଗ୍ସି। ତ ମୋତେ ହେନ୍ତା ବିଶ୍ୱାସ ଲାଗ୍ସି ଇନ୍କେ ଆସିକରି। ସମସ୍ତଙ୍କର ପୂଜା ସରିଲା ପରେ ମୁଇଁ ଏଇଟା ପୂଜା କରିବାର ଲାଗି ଆସିଛେ। ଆଉ ମୁଇଁ ଇନୁ ଫୁଲ ଫୁଲା ଚଢ଼େଇ ଚୁଡ଼ା କରି ଚାଉଲ ଚୁଲା ଚଢ଼େଇ ସାରିଲା ପରେ ପୂଜା କର୍ମି। ତ ଇନୁ କାଣା ହେଇଥିଲା ଦେଖୁନ୍, ମୁଇଁ ଦୁଇଟା ଫୁଲ ଯେନ୍ ଚଢ଼େଇଛେ ହେ ଉପରେ ତାର ବିନା କିଛି ପବନ ପବନା ଦେଇ ଦୁଆ କରି ତଲେ ପଡ଼ିଛେ ଫୁଲଟା। ଦେଖ୍ବେ ଆପଣ ବି ଭିଡ଼ିଓରେ ଫୁଲଟା ପଡ଼ିଲା ଦେଖୁନ୍। ଆଉ ମୋତେ ଲାଗ୍ଲା କି ମା ତାଙ୍କର ଆଶୀର୍ବାଦ ମୋତେ ଦେଇନେଲେ ବୋଲିକରି। ତ ମୁଇଁ ଯାହା ମାଗିଛେ ଭଗବାନ କରୁନ୍ ସେଟା ସକ୍ସେସ୍ ହେଇଯାଉ। ଆମର ଉତ୍ପତ୍ତିଆ ବି ଯାଉଛେ ଏଇଟା ପୂଜା କରିବାର ଲାଗି, ଆଉ ହେ ଯେନ୍ ପୂଜା କରୁଛନ୍ ସେମାନଙ୍କୁ କହୁଛେ କି ଧୂପଖାଡ଼ିରେ ମୋତେ ଲେଛେ ଦେବ କେ, ପୁଡ଼ିଯିମି କେ ମୁଇଁ ବୋଲିକରି କହୁଛେ ତାହାକୁ।
ଆମେ ଇନୁ ବି ପୂଜା କରିସାରିଲୁ ଆଉ ସେନୁ ବି ପୂଜା କରିସାରିଲୁ। ଏଇଟା ଆମେ ସିନ୍ଦୁର ଲଗାବାର ଲାଗି ଆସିଯାଏ ଇନକେ। ଆଉ ଏମାନେ ସିନ୍ଦୁର ଲଗେଇ ସାରିଲା ପରେ ଆମର ପୂଜା ସରିଲା। ଏଇଟା ଆମେ ପଲାମୁ। ଇନୁ କାଣା ଗୋଟେ ମଜା କଥାଟେ ହେଲା କହୁନ୍ ତ, ଇ ଯେତେବେଳେ ଭଗବାନଙ୍କର ନିକେ ସିନ୍ଦୁର ମାଖବାର ଲାଗି ଗଲା ତ ସେମାନେ କହିଲେ କି କାଣା ମାଗୁଛୁ ଭଗବାନଙ୍କୁ, ମାଗ ତ ଟିକେ ଶୁନମା। ତ ଇ କହିଲା କି ମୋର ମାର ହାତ ଗୋଡ଼ ଚିଉଛେ ତ ସେ ସବୁ ଛାଡ଼ିଯାଉ ବୋଲି। ବହୁତ ମଜା କରସି, ସମସ୍ତେ ହସି ପକାଲେ। ମୋର ପୟାଡ଼େ କରମସାନୀ ମାଆଙ୍କର ଦୁଇ ମନ୍ଦିର ଅଛେ ଦେଖୁନ୍, ଯେନ୍ଟା ଆଗରୁ ସ୍ଥାପନା କରାହେଇଥିଲା ଆଉ ଯେନ୍ଟା ପରଟା ବି। ଆମେ ପୂଜାପୂଜି କରିସାରିଲୁନ ଆଉ ଏଇଟା ଘରକେ ରିଟର୍ଣ୍ଣ କରମୁ। ତ କେନ୍ତା ଲାଗ୍ଲା ଆମର କରମସାନୀ ମନ୍ଦିର? ମୋତେ ତ ଇନୁ ଭଲ୍ ଲାଗ୍ସି, ବହୁତ ଶାନ୍ତି ପରିବେଶ ଏଇଟା। ତ ଆପଣମାନେ ବି ଆମର ସେ ପୂଜା କଲେ, ଆପଣମାନଙ୍କୁ କେନ୍ତା ଲାଗ୍ଲା ଯେ କମେଣ୍ଟ କରିକିରି ବତାବେ। ତ ଠିକ୍ ଅଛେ, ଚାଲୁନ୍ ଘରକେ ଯିମା। ବର୍ଷା ବର୍ଷା ହେବା ଲାଗୁଛେ, ଖରା ବି ନା କରବାର। ଇ ତ ବହୁତ ଉତ୍ପାଦ ହଉଛେ, ବହୁତଟେ ଉତ୍ପାଦ। ତ ହେନୁ ମୁଇଁ ପୂଜା କରୁଥିଲି ବେଲେ କି ଗୋଟେ ଫୁଲ୍ଟେ ପଡ଼ିଥିଲା, ମୁଇଁ ବେଟି କରି ଆଣିଛେ ସେ ଫୁଲ୍କେ। ପୂଜା କଲା ଟାଇମ୍ରେ ଫୁଲ୍ ପଡ଼ିଲେ ଭଲ୍ ବସ ନା, ତ ଏଇଟା ମୋ ଲାଗି ପଡ଼ିଥିଲା ବୋଧେ। ଆମେ ଏଇଟା ରିଟର୍ଣ୍ଣ କରି ସାରିଲୁନ ଆଉ ଇନୁ ମୋର ସାନ ନାନା ଆଉ ତାର ପୁଅ ଯେନ୍ଟା ମୋର ଭାଇ ହେବା, ସେ ଦୁଇ ଲୋକ ଆସିଛନ୍। ଏଇଟା ବିହାଘରରୁ ଯାଁ ଯାଁ ଆଣିଛନ୍ ସେ ସବୁ ଖାଉଛନ୍ ଏଇଟା ବସିକରି। ଆଉ ମୋର ଭାଇଟା ବହୁତ ଲାଜ ହେସି ତ ସେ କହୁଥିଲା ମୋର ଭିଡ଼ିଓ ନାଇଁ କର ବୋଲି। ମୁଇଁ ଯେନ୍ତା କରି ହଉ ଟିକେ କର୍ମି ବୋଲି ଏଇଟା ଭିଡ଼ିଓ କଲି। ଆଉ ସମସ୍ତେ ଏଇଟା ବିହାଘର ଯିବା ଲାଗି ଫେର୍ ବାହାରିଛନ୍। ଦେଖୁନ୍ ଇଆଡ଼େ ମୋର ଭାଉଜ ବି ରେଡ଼ି ହେଇସାରେନ ବିହାଘର ଯିବାର୍ ଲାଗି। ତ ଚାଲୁନ୍ ଇ ବ୍ଲଗ୍କେ ମୁଇଁ ଇନ୍ ଏଣ୍ଡ କରୁଛେ। ଯଦି ଆଜିର ବ୍ଲଗ୍ ଭଲ୍ ଲାଗ୍ଲା, ଆମର ମନ୍ଦିର ଭଲ୍ ଲାଗ୍ଲା, ତ ଲାଇକ୍ କରିବେ, ତାର ସାଙ୍ଗେ ସାଙ୍ଗେ ଆପଣଙ୍କର ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବରମାନଙ୍କ ସାଙ୍ଗେ ସେୟାର କରିକରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଥ୍ୟାଙ୍କ ୟୁ ସୋ ମଚ୍।